हेलो फ्रेंड्स। ମୁଁ ଦେଖେଇବି ଆଜି ଆମ ଗାଁର ଗଲାକାଲି ହେଇଥିବା କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାତ୍ରା। ସମସ୍ତେ ଆମେ ଅନ୍ଧାରୁ ଯାଇଥିଲୁ ଆଉ ବୁଲାବୁଲି କଲୁ। କେତେ ସୁନ୍ଦର ମେଢ଼ ହେଇଛି, ଲାଇଟ୍ ଡେକୋରେଟ୍ ବି ହେଇଛି। ସମସ୍ତେ ଘରୁ ବାହାରିକି ଅନ୍ଧାରୁ ଗଲୁ, ପୋଖରୀରେ ଡଙ୍ଗା ଭସେଇଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ଅନ୍ଧାରୁ ଆମେ ଯାଇଛୁ। ରାତି 4ଟା ହେବ ବର୍ତ୍ତମାନ। ଆଉ ସବୁ ଲାଇଟ୍ ଫାଇଟ୍ ଡେକୋରେଟ୍ ହେଇ ଅଷ୍ଟପ୍ରହରୀ ବି ଗାଁରେ ହେଉଥାଏ, ମାଇକ୍ ବାଜୁଥାଏ, ବଢ଼ିଆ ଲାଗୁଥାଏ। ବହୁତ ଲୋକ ଗହଳି। ଆଉ ଏ ଗାଁର ବର୍ତ୍ତମାନ ସକାଳ ହେଇଗଲାଣି। ବର୍ତ୍ତମାନ ଚାଲିଲୁ। ପିଲାଙ୍କ ପାଇଁ କିଛି ଟିକେ ବେଲୁନ୍ କିଣା ହେଲା, ମନ୍ଦିର ଦର୍ଶନ ହେଲା, ଠାକୁର ଦର୍ଶନ ହେଲା। ପିଲା ସବୁ ଖାଇଲେ। ଯାତ୍ରାରେ ବହୁତ ଜିନିଷ, ଢେର ସାରା ଜିନିଷ, ଖେଳଣା, ବେଲୁନ୍, ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଥିଲା। ସବୁ ଛୁଆ କିଣିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ ହେଲା, ଶିବଙ୍କର ଦର୍ଶନ ହେଲା। ଏଠି ମହାଦେବ ହେଉଛନ୍ତି ପ୍ରତ୍ୟେକ ଠାକୁର ଏବଂ ସମସ୍ତ ଦର୍ଶନ ବହୁତ ଗହଳି ଥିଲା। ଆଉ ବୁଲାବୁଲି ସାରି ସମସ୍ତେ ଦେଖି ପୁଣି ଘରକୁ ଫେରିଥିଲୁ। ବହୁତ ମଜା କରିଥିଲୁ।